ବାପାଙ୍କର ମୋବାଇଲ ରିଚାର୍ଜ ଦୋକାନ। ପୁଅ ହେଲେ ଇପିଏଫ୍ଓ କମିଶନର, ୟୁପିଏସ୍ସିରେ ହାସଲ କଲେ 20ତମ ର୍ୟାଙ୍କ। ୟୁନିଅନ୍ ପବ୍ଲିକ ସର୍ଭିସ କମିଶନ ୟୁପିଏସ୍ସି ଇପିଏଫ୍ଓ ନିଯୁକ୍ତି ପରୀକ୍ଷା 2023ର ଫଳାଫଳ ଘୋଷଣା କରିଛି। ଏଥିରେ ସଫଳତା ହାସଲ କରିଛନ୍ତି 169 ଜଣ। ଏହି ପରୀକ୍ଷାରେ ୟୁପି ବାନ୍ଦାର ବିବେକ କୁମାର ଗୁପ୍ତା 20ତମ ର୍ୟାଙ୍କ ହାସଲ କରିଛନ୍ତି। ଇପିଏଫ୍ କମିଶନର ପଦ ପାଇଁ ମନୋନୀତ ବିବେକ କୁମାର ଏହି ସଫଳତାକୁ ତାଙ୍କର କଠିନ ପରିଶ୍ରମ ଏବଂ ବାପାମାଙ୍କୁ ଆଶୀର୍ବାଦ ଭାବେ ବର୍ଣ୍ଣନା କରିଛନ୍ତି। ୟୁପି କଟୁଆଲି ଅଞ୍ଚଳର ଛୋଟ ବଜାରର ବାସିନ୍ଦା ବିବେକ ଗୁପ୍ତା, ତାଙ୍କୁ ୟୁପିଏସ୍ସି ଇପିଏଫ୍ଓ ଆସିଷ୍ଟାଣ୍ଟ କମିଶନର ପଦ ପାଇଁ ମନୋନୀତ କରାଯାଇଛି, ଯାହାକି ଶ୍ରମ ଏବଂ ନିଯୁକ୍ତି ମନ୍ତ୍ରଣାଳୟ ଅଧୀନରେ ଆସେ। ବିବେକ ଦ୍ୱିତୀୟ ପ୍ରୟାସରେ ହାସଲ କରିଛନ୍ତି ଏହି ସଫଳତା। ତେବେ ଏସବୁ ନଥିଲା ଏତେ ସହଜ, ନିଷ୍ଠା ଓ କଠିନ ପରିଶ୍ରମ ହିଁ ତାଙ୍କୁ ଦେଇଛି ସଫଳତା। ବିବେକଙ୍କ ବାପା ବାନ୍ଦାରେ ଚଳାନ୍ତି ଏକ ମୋବାଇଲ ଦୋକାନ, ସେହି ପଇସାରେ ପୁରା ପରିବାର ଚଳନ୍ତି। ଆର୍ଥିକ ସ୍ଥିତି ଭଲ ନଥାଏ ବି ସେ ପିଲାମାନଙ୍କ ପାଠପଢ଼ାରେ କେବେ ବି ଅବହେଳା କରିନାହାନ୍ତି। ଏହାର ଫଳାଫଳ ଆଜି ତାଙ୍କ ପୁଅ ୟୁପିଏସ୍ସି କ୍ରାକ୍ କରିଛନ୍ତି। ପୁଅର ସଫଳତା ପାଇଁ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି ବାପା ଆଶିଷ ଗୁପ୍ତା। ସେ କହିଛନ୍ତି ନିଜ ପିଲାମାନଙ୍କୁ ନେଇ ସବୁବେଳେ ସତର୍କ ରୁହନ୍ତି, ସେମାନଙ୍କୁ ପାଠପଢ଼ା ପାଇଁ ଦିଅନ୍ତି ପ୍ରେରଣା। ତାଙ୍କ ପୁଅ ବି ପାଠପଢ଼ା ପାଇଁ ବହୁତ ପରିଶ୍ରମ କରିଛନ୍ତି। ଅନ୍ୟପଟେ ମା ଆସ୍ଥା ଗୁପ୍ତା କହିଛନ୍ତି ଯେ ପୁଅର ସଫଳତା ପାଇଁ ସେ ବହୁତ ଖୁସି। ବିବେକ ବାନ୍ଦାସ୍ଥିତ ସ୍କୁଲରେ ପଢ଼ିଥିଲେ। ଏଠାରୁ ଦ୍ୱାଦଶ କରିବା ପରେ ସେ ବାନ୍ଦାସ୍ଥିତ ଏକ ଘରୋଇ ପ୍ରତିଷ୍ଠାନରୁ ବିଟେକ୍ କରିଥିଲେ, ଯଦିଓ ସେ ଝାନ୍ସିରୁ ଏମ୍ଟେକ୍ କରିଛନ୍ତି। ଏମ୍ଟେକ୍ କରିବା ପରେ ବିବେକ ୟୁପିଏସ୍ସି ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କଲେ। ପ୍ରସ୍ତୁତି ପାଇଁ ସେ ଦିଲ୍ଲୀ ଯାଇଥିଲେ ମଧ୍ୟ ପାରିବାରିକ ସମସ୍ୟା ହେତୁ ତାଙ୍କୁ ଫେରିବାକୁ ପଡ଼ିଥିଲା। ଅନେକ ଅସୁବିଧା ସତ୍ତ୍ୱେ ବିବେକ ହାର ମାନିନଥିଲେ ଏବଂ ତାଙ୍କର ପ୍ରସ୍ତୁତି ଜାରି ରଖିଥିଲେ। ବିବେକ ପାଠ୍ୟ ପୁସ୍ତକ ସହ ସୋସିଆଲ ମିଡିଆର ସାହାରା ନେଇ ଖୁବ୍ ପରିଶ୍ରମ କରିଥିଲେ। ୟୁପିଏସ୍ସି ପାଇଁ ପ୍ରସ୍ତୁତ ହେଉଥିବା ଯୁବକମାନଙ୍କ ପାଇଁ ବାର୍ତ୍ତା ଦେଇ ବିବେକ କହିଛନ୍ତି, ନୂଆ ବିଷୟବସ୍ତୁ ସହ ପୁରୁଣା ବିଷୟବସ୍ତୁ ଓ ସିଲାବସ୍ ଫଲୋ କରନ୍ତୁ, ନୋଟ୍ ପ୍ରସ୍ତୁତ କରନ୍ତୁ, ନିୟମିତ ନିଜ ଭୁଲ ସୁଧାରନ୍ତୁ, ଦିନେ ନିଶ୍ଚିତ ସଫଳତା ପାଇବେ। ତେବେ ନିଶ୍ଚିତ ଭାବରେ ବିବେକ ଏବେ ସମସ୍ତଙ୍କ ପାଇଁ ପ୍ରେରଣା। ବ୍ୟୁରୋ ରିପୋର୍ଟ, ପ୍ରମୟ ନ୍ୟୁଜ୍ 7 ଡିଜିଟାଲ।